ولكن يجب ان يكون هناك
ଠିକ ଅଛି, ଆମର ଏଠି 11ଟା କଦଳୀ ଛୁରୀ ଦେବୁ, ଆଉ ଟିକେ କଦଳୀ ବାହାରେ ବାଟି ଦେବୁ, ବୁଝିପାରୁଛୁ ନା? ବୁଝିପାରୁଛୁ, କିନ୍ତୁ ପରିଶ୍ରମ ମୂଲ୍ୟଟା ଫଳଟା ଆଜି ତୁ ପାଇଯିବୁ, ତାପରେ ଆଉ ଯାହା ବାକି ଅଛି ସେସବୁ ଛାଡ଼ି ଦେଇଛି, ଠିକ ଅଛି? କିନ୍ତୁ ବାବାଙ୍କର ହୁକୁମ ନହେବା ପର୍ଯ୍ୟନ୍ତ ମୁଁ ଆଗକୁ ଯାଇପାରିବି, ବାବା ଯଦି ହୁକୁମ କରିବ ଛୋଟ ମନ୍ଦିର ମହାଶ ହୋଇ ଜୟ ପୌଡ଼ା।